ଆଜ୍ଞା ନମସ୍କାର। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶିଖିବା କି ମୋବାଇଲ ଆପ୍ଲିକେସନ୍ ଫୋନ୍ପେ ମାଧ୍ୟମରେ ଅନ୍ୟ ଜଣକୁ କେମିତି ପଇସା ପଠାଇ ପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଆପଣ ଫୋନ୍ପେ ଜରିଆରେ ତିନୋଟି ଅଲଗା ଅଲଗା ମାଧ୍ୟମରେ ପଇସା ପଠାଇ ପାରିବେ। ପ୍ରଥମ ମାଧ୍ୟମ ହେଲା ମୋବାଇଲ ନମ୍ବର, ମାନେ ଆପଣ ବ୍ୟକ୍ତିଙ୍କ ଫୋନ୍ପେ ନମ୍ବର ଟାଇପ୍ କରିକି ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବେ। ଦ୍ୱିତୀୟ ମାଧ୍ୟମ ହେଲା ଆକାଉଣ୍ଟ ନମ୍ବର। ଆପଣ ଯେଉଁ ବ୍ୟକ୍ତିଙ୍କୁ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବ୍ୟକ୍ତିଙ୍କର କିଛି ଡିଟେଲ୍ସ ଦରକାର ପଡ଼ିଥାଏ, ଯେମିତି ତାଙ୍କ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ଆଇଏଫ୍ଏସ୍ସି କୋଡ଼୍ ଏବଂ ବ୍ୟକ୍ତିଙ୍କର ନାମ ଇତ୍ୟାଦି। ତୃତୀୟ ମାଧ୍ୟମ ହେଲା କ୍ୟୁଆର୍ କୋଡ଼୍, ମାନେ ଆପଣଙ୍କୁ କିଛି ବି ଟାଇପ୍ କରିବାକୁ ପଡ଼ିବନି, ଡାଇରେକ୍ଟ କ୍ୟୁଆର୍ କୋଡ଼୍ ସ୍କାନ୍ କରିକି ଅତି ସହଜରେ ପଇସା ପଠାଇ ପାରିବେ। ପ୍ରଥମେ ଫୋନ୍ପେ ସଫ୍ଟୱେର୍ ଓପନ୍ କରିବେ। ସଫ୍ଟୱେର୍ ଓପନ୍ ହୋଇଗଲାଣି। ଏବେ ପ୍ରଥମେ ଆମେ ଶିଖିବା ମୋବାଇଲ ନମ୍ବର ଜରିଆରେ କେମିତି ପଇସା ପଠାଯାଇ ପାରିବ। ସେଥିପାଇଁ ଫୋନ୍ପେରେ ଚୟନ କରିବେ ଟୁ ମୋବାଇଲ ନମ୍ବର ଅପସନ୍ଟିକୁ। ଚୟନ କଲା ପରେ ସର୍ଚ୍ଚ ବାରରେ ଲେଖା ଆସୁଛି ସର୍ଚ୍ଚ ଏନି ମୋବାଇଲ ନମ୍ବର, ମାନେ ଯଦି ଫୋନ୍ ନମ୍ବର ମୋବାଇଲରେ ସେଭ୍ ଥିବ, ସର୍ଚ୍ଚ କରିପାରିବେ। ଯଦି ନୂଆ ନମ୍ବର ଥିବ, ତାହେଲେ ନ୍ୟୁ ପେମେଣ୍ଟ ଅପସନ୍କୁ ଚୟନ କରିବେ। ଚାଲନ୍ତୁ ଏକ ନମ୍ବର ଟାଇପ୍ କରିବା। ଆମେ ଜଣେ ସାଙ୍ଗର ନମ୍ବର ଟାଇପ୍ କଲୁ। ନମ୍ବର ଟାଇପ୍ କଲା ପରେ ପଇସା ପଠାଇବାର ଅପସନ୍ ଆସିଗଲା, ଯେଉଁଠି ଲେଖା ଅଛି ଏଣ୍ଟର ଆମାଉଣ୍ଟ ଅର୍ ଚାଟ୍, ଅର୍ଥାତ୍ ଆପଣ ପଇସା ପଠାଇବା ସହିତ ଚାହିଁଲେ ଚାଟିଂ ମଧ୍ୟ କରିପାରିବେ। ପଇସା ପଠାଇବା ପାଇଁ ଆପଣଙ୍କୁ ଆମାଉଣ୍ଟ ଟାଇପ୍ କରିବା ପାଇଁ ପଡ଼ିବ। ଯେମିତି ଆମେ ଟାଇପ୍ କଲୁ 500। ଆମାଉଣ୍ଟ ଟାଇପ୍ କରିବା ମାତ୍ରେ ହିଁ ବ୍ୟକ୍ତିଙ୍କର ବ୍ୟାଙ୍କରେ ଯେଉଁ ନାମ ଅଛି, ତାହା ମୋବାଇଲ ସ୍କ୍ରିନ୍ରେ ଦେଖାଇଲା। ଯଦି ଆପଣ କୌଣସି ନୂଆ ବ୍ୟକ୍ତିକୁ ପଇସା ପଠାଉଛନ୍ତି, ତାହେଲେ ତାଙ୍କ ନାମ ଥରେ ମଧ୍ୟ କନଫର୍ମ କରିପାରିବେ। ଏବେ ପେ ଅପସନ୍ରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସିକ୍ରେଟ୍ ପିନ୍ ମାଗିବ। ଯାହା ବି ଆପଣଙ୍କର ଫୋନ୍ପେ ୟୁପିଆଇ ପିନ୍ ଥିବ, ତାହା ଏଠାରେ ଏଣ୍ଟର କରିବେ ଏବଂ ଟିକ୍ ମାର୍କରେ କ୍ଲିକ୍ କରିବେ। ଦେଖନ୍ତୁ, ପଇସା ତାଙ୍କ ପାଖକୁ ଚାଲିଗଲା। ଏହିଭଳି ଆପଣ ବି ମୋବାଇଲ ନମ୍ବର ମାଧ୍ୟମରେ ଅତି ସହଜରେ ପଇସା ପଠାଇ ପାରିବେ। ଏବେ ଶିଖିବା ସେକେଣ୍ଡ ଅପସନ୍, ଆକାଉଣ୍ଟ ନମ୍ବର। ଯଦି ଆପଣଙ୍କ ପାଖରେ କାହାର ଆକାଉଣ୍ଟ ନମ୍ବର ଅଛି, ତାହେଲେ ଆପଣ ତାଙ୍କୁ ପଇସା ପଠାଇ ପାରିବେ। ସେଥିପାଇଁ ଫୋନ୍ପେରେ ଆପଣଙ୍କୁ ଚୟନ କରିବାକୁ ପଡ଼ିବ ଟୁ ବ୍ୟାଙ୍କ ଅପସନ୍। ଚୟନ କଲା ପରେ ନ୍ୟୁ ପେଜ୍ ଖୋଲିଗଲା। ଆକାଉଣ୍ଟ ଆଡ଼୍ କରିବା ପାଇଁ ଦେଖନ୍ତୁ, ତଳେ ଏକ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ମାର୍କରେ କ୍ଲିକ୍ କରିବେ। ଚୟନ କଲା ପରେ ବହୁତ ସାରା ବ୍ୟାଙ୍କର ନାମ ଦେଖାଉଛି। ଆପଣ ଯେଉଁ ବ୍ୟାଙ୍କର ଆକାଉଣ୍ଟକୁ ପଇସା ପଠାଇବେ, ତାହା ଚୟନ କରିବେ। ଆମେ ଯାହାଙ୍କୁ ପଇସା ପଠାଇବୁ, ତାଙ୍କର ଏସ୍ବିଆଇ ଆକାଉଣ୍ଟ, ତେଣୁ ଏସ୍ବିଆଇ ଚୟନ କଲୁ। ଚୟନ କଲା ପରେ ଆକାଉଣ୍ଟ ନମ୍ବର ଟାଇପ୍ କରିବା ପାଇଁ ଅପସନ୍ ଦେଖାଉଛି। ଆଉ ତଳେ ଲେଖା ଅଛି ଆଇଏଫ୍ଏସ୍ସି କୋଡ଼୍ not required, ଅର୍ଥାତ୍ ଏସ୍ବିଆଇ ବ୍ୟାଙ୍କରେ ଆଇଏଫ୍ଏସ୍ସି କୋଡ଼୍ ଦରକାର ପଡ଼ିବନି। ଧ୍ୟାନ ରଖିବେ, କିଛି ବ୍ୟାଙ୍କରେ ଆଇଏଫ୍ଏସ୍ସି କୋଡ଼୍ ମାଗେ, ଆଉ କିଛି କିଛି ବ୍ୟାଙ୍କରେ ମାଗେ ନାହିଁ। ଏବେ ଆକାଉଣ୍ଟ ନମ୍ବର ଟାଇପ୍ କରିବା। ଆକାଉଣ୍ଟ ନମ୍ବର ଏଣ୍ଟର କଲା ପରେ ଆକାଉଣ୍ଟ ପର୍ସନଙ୍କର ନାମ ସ୍କ୍ରିନ୍ରେ ଅଟୋମେଟିକ୍ ଆସୁଛି। ପଇସା ପଠାଇବା ପୂର୍ବରୁ ଚାହିଁଲେ ନାମ ଥର ମଧ୍ୟ କନଫର୍ମ କରିପାରିବେ। ପୁଣି ପ୍ରସିଡ୍ ଟୁ ପେରେ କ୍ଲିକ୍ କରିବେ। ତାପରେ ଆମାଉଣ୍ଟ ଟାଇପ୍ କରିବେ, ଯେତିକି ଆପଣ ପଠାଇବା ପାଇଁ ଚାହୁଁଥିବେ। ଆମାଉଣ୍ଟ ଟାଇପ୍ କଲା ପରେ ପେ ମାର୍କରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସିକ୍ରେଟ୍ ପିନ୍ ମାଗିବ। ସିକ୍ରେଟ୍ ପିନ୍ ଏଣ୍ଟର କରିବେ ଏବଂ ଟିକ୍ ମାର୍କରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଗଲାଣି। ଆପଣ ବି ଏହିଭଳି କାହାର ବି ଆକାଉଣ୍ଟକୁ ପଇସା ପଠାଇ ପାରିବେ। ଏବେ ଶିଖିବା ତୃତୀୟ ଅପସନ୍, ସ୍କାନ୍ କ୍ୟୁଆର୍ କୋଡ଼୍, ମାନେ କିଛି ବି ଟାଇପ୍ କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ କ୍ୟୁଆର୍ କୋଡ଼୍ ସ୍କାନ୍ କରିକି ପଇସା ଅତି ସହଜରେ ପଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ଫୋନ୍ପେରେ ସ୍କାନ୍ କ୍ୟୁଆର୍ ଅପସନ୍କୁ ଚୟନ କରିବାକୁ ହେବ। ପୁଣି କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିବେ। ଦେଖନ୍ତୁ, ସ୍କାନ୍ ହେଲା ମାତ୍ରେ ନାମ ଡିଟେଲ୍ସ ଆସିଗଲା। ଚାହିଁଲେ ଫୋନ୍ପେରେ ପେମେଣ୍ଟ କରିବା ପୂର୍ବରୁ ନାମ ଥରେ କନଫର୍ମ କରିପାରିବେ। ତାପରେ ଆମାଉଣ୍ଟ ଟାଇପ୍ କରିବେ। ଆମାଉଣ୍ଟ ଟାଇପ୍ କଲା ପରେ ୟୁପିଆଇ ସିକ୍ରେଟ୍ ପିନ୍ ମାଗିବ। ଆପଣ ୟୁପିଆଇ ସିକ୍ରେଟ୍ ପିନ୍ ଏଣ୍ଟର କରିବେ। ଟିକ୍ ମାର୍କରେ କ୍ଲିକ୍ କରିବେ। ଦେଖନ୍ତୁ, ପଇସା ଏବେ ତାଙ୍କ ଆକାଉଣ୍ଟକୁ ଚାଲିଗଲାଣି। ଏହିଭଳି ଆପଣ ତିନିଟି ଉପାୟରେ ପଇସା ଅତି ସହଜରେ ପଠାଇ ପାରିବେ। କେଉଁ ଉପାୟଟି ଆପଣଙ୍କୁ ବହୁତ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।